ଆମେ ଆସିଛୁ ବରାଳ ବାଲୁଙ୍କେଶ୍ୱର। ବରାଳ ବାଲୁଙ୍କେଶ୍ୱରର କେତେ କାହାଣୀ ଅଛି ମୁଁ ଅଭିଜ୍ଞ କହିଛି। ଏଠି ଗୋଟେ ସାକ୍ଷାତ ମନ୍ଦିର କାମେଶ୍ୱର ମାଉସୀ ମନ୍ଦିର କରିଛି। ଏଇଟା ଗୋଟେ ଏମିତି ମନ୍ଦିର, ଏଠି କିଛି ନା କିଛି ଗୋଟେ ଘଟଣା ଘଟୁଛି। ମାନେ ଗୋଟେ ଏମିତି ଗାଧେଇବା ଜାଗା ଅଛି, ସେଠି ଆପଣ ଗାଧେଇବେ, ଡେଲି ଗାଧେଇବେ, ଯେତେବେଳେ ପାଇବେ ସେତେବେଳେ ଗାଧେଇବେ। ଆଉ ଲୁଗାପଟା ନେଇକି ସେପଟେ ଫୋପାଡ଼ିବେ, ସେଇଟା ପିନ୍ଧିବା କଥା ନୁହେଁ। ଆମେ ରଖିକି ପିନ୍ଧିବା କଥା ନୁହେଁ ସେଟା। ଆପଣଙ୍କର ନା ଦର୍ଶନ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଠାକୁର କେମିତିଆ ପୁରା ସାକ୍ଷାତ। ଆମେ ଦୂରେ ଯାଉଛୁ କାରଣ ମୋ ଦୀପ କାଟି ଆସିଛି, କାରଣ ଦେହରେ ବାଜିଯିବ ନା। ବରାଳ ବାଲୁଙ୍କେଶ୍ୱର ଏଇଠି ଲେଖା ହେଇଛି ତାଙ୍କ ଗଡ଼ରେଜ। ଚାଲ ଦେଖିବା। ଚାଲନ୍ତୁ ଚାଲନ୍ତୁ ଆଉ ଦେଖିଦେବ ଟିକେ ବରାଳ ଦେଖନ୍ତୁ। ଚାଲେ ଘଣ୍ଟା ବରାଳ ବାଲୁଙ୍କେଶ୍ୱର ଲୁଚିକି ଯାଇଛି। ଚାଲନ୍ତୁ ଯିବା। ଆସିଯାଇଛୁ ବାହାରକୁ, ଆମେ ଚାରି କୋଣରେ ବୁଲୁଛୁ। ଅବିକା ଇଏ ଗୋଟେ ଠାକୁର କାହିଁଟା ପହିଲେ ଗୋଟେ ଠାକୁର ମନ୍ଦିର ଥିଲା, ତାପରେ ନା ବରାଳ ଧୀରେ ଧୀରେ ମନ୍ଦିର ସବୁଠି ଦେଖିବେ, ଯେତେବେଳେ ବି ଦେଖିବେ ଫେମସ୍ ମନ୍ଦିର ନା। ଦେଖନ୍ତୁ ଥରେ ଆସନ୍ତୁ ଜାଣିବେ। ତାପରେ ରହୁଛି ଜୟ ଜଗନ୍ନାଥ।